ଉଚ୍ଚିକା ରାଗିଂ ସସ୍ପେନ୍ସ କଂଗ୍ରେସର ରଣହୁଙ୍କାର କେବେ ସାମ୍ନାକୁ ଆସିବ ରୁଚିକା ଆତ୍ମହତ୍ୟା ଆଢ଼ୁଆଳର ସତ କଲେଜ ସାମ୍ନାରେ ବିଭିନ୍ନ ଛାତ୍ର ସଂଗଠନର ପ୍ରତିବାଦ ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ସାତ ଜଣିଆ ଟିମ୍ ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାରେ ଏବେ ବି ପୋଲିସ ହାତ ଖାଲି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ବଢ଼ୁଛି ଅଣଚାଷ ପବନ ବିଧାନସଭାରେ ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ଗୃହ ବାହାରେ ଛାତ୍ର କଂଗ୍ରେସ ହାଲ୍ଲାବୋଲ କରିଛି ବିଧାନସଭା ଘେରାଉ କରି ଶାସକ ଦଳକୁ କାଠ ଗୋଡ଼ାକୁ ଟାଣିଛନ୍ତି ଦାବି ହେଉଛି ଏଯାଏଁ କାର୍ଯ୍ୟାନୁଷ୍ଠାନ ନିଆ ହେଲା ନାହିଁ ଯେଉଁମାନେ ଦୋଷୀ କୋଉ ତଦନ୍ତ କରୁଛି 2021ରୁ ଏଯାଏଁ 64 ରାଗିଂ କେସ୍ ଆସିଲାଣି ବହୁତ ଜଣ ଛାତ୍ର ମୃତ୍ୟୁବରଣ କଲେଣି କାହା ପରିବାରକୁ ଏ ନବୀନ ପଟ୍ଟନାୟକ ସରକାର ନ୍ୟାୟ ଦେଇପାରିନାହାନ୍ତି ଏପଟେ ପ୍ରତିବାଦରେ କଲେଜ ଗେଟ୍ ସମ୍ମୁଖରେ ବିଜେପି କଲେଜ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଧାରଣା କଲେଜମାନଙ୍କରେ ଥିବା ଆଣ୍ଟି ରେଗିଂ ସେଲ୍ କାହିଁକି କାମ କରୁନି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ର ସଂଗଠନ ସଦସ୍ୟ ରୁଚିକା ମୃତ୍ୟୁ ପାଇଁ କଲେଜ ଓ ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ ବୋଲି କହିଛନ୍ତି ପରିବାର ବିଦ୍ୟାର୍ଥୀ ପରିଷଦ ଦାବି ରଖୁଛି ଯେଉଁ ଭଉଣୀ ଯେଉଁ ଆମର ରୁଚିକା ମହାନ୍ତି ଯିଏ ଆତ୍ମହତ୍ୟା କରିଛନ୍ତି ସେ ଆତ୍ମହତ୍ୟାରେ ଯେଉଁ ମୁଖ୍ୟ ଆଶାୟୀମାନେ ଅଛନ୍ତି ତାଙ୍କୁ କେଉଁମାନେ ରାଗିଂ କରୁଛନ୍ତି ଯଦି ମାନେ ୱାର୍ଡେନ୍ ଜାଣିଥିଲେ କାହିଁକି ୱାର୍ଡେନ୍ ତା'ପରେ ଆକ୍ସନ୍ ନେଲେନି ପୋଲିସ ତ କରୁଛି କିନ୍ତୁ ଏ ହଷ୍ଟେଲ ବାଲା ଯେ କୋଅପରେଟ୍ କରିବେ କାହିଁ ମୁଁ ଭାବିପାରୁନି ମୁଁ ପ୍ରିନ୍ସିପାଲଙ୍କୁ ହିଁ ଦାୟୀ କରିବି ଆଉ ମୁଁ କାହାକୁ ଦାୟୀ କରିବି ମୁଁ ନିଶ୍ଚିନ୍ତ ଭାବରେ ମୋ ଝିଅଟା ଗୋଟେ ବହୁତ ଆସ୍ପାଇରେସନ୍ ନେଇକି ଆସିଥିଲା ସେ ବହୁତ ଉଚ୍ଚ ଆଶା ରଖିଥିଲା ହାଇ ଆମ୍ବିସନ୍ ତାର ଥିଲା ସେ କହିଥିଲା ବାବା ମୁଁ ଆଇଏଏସ୍ ଅଫିସର ହେଇକି ଆଇପିଏସ୍ ଅଫିସର ହେଇକି ତମକୁ ଦେଖେଇଦେବି ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଇନକ୍ୱାରୀ ଟିମ୍ ଯେଉଁ ଟିମ୍ରେ ଅଛନ୍ତି କଲେଜର ସାତ ଜଣ ସଦସ୍ୟ ଯେଉଁମାନେ କି ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ତେବେ କଲେଜରେ ଛାତ୍ର ଅଶାନ୍ତି ଲାଗି ରହିଥିବାରୁ ଆଜି ଯୁକ୍ତ ତିନି ଶେଷ ବର୍ଷର ଯେଉଁ ପରୀକ୍ଷା ଥିଲା ତାକୁ ବାତିଲ କରିଦିଆଯାଇଛି ବହୁତ ଲୋକ ଆମେ ପଚାରୁ ଯେଉଁମାନେ ତାର ଇନଭେଟ୍ ଥିଲେ ଯେଉଁମାନେ ତାର ଫ୍ରେଣ୍ଡ ସର୍କଲ ଥିଲେ କିନ୍ତୁ ଆମେ ବର୍ତ୍ତମାନ କନସେଣ୍ଟ୍ରେଟ୍ କରୁଛୁ ତାଙ୍କର ଯେଉଁଠି ପ୍ରିଭିୟସ୍ ଇୟର୍ ପାଠ ପଢୁଥିଲା ସୁଇସାଇଡ୍ ନୋଟ୍ଟା ସେଟା ଭେରିଫିକେସନ୍ କଲା ପରେ ଜଣାପଡ଼ିବ ହାଉ ଫାର୍ ଇଟ୍ ଇଜ୍ ଡାଇରେକ୍ଟ ବୋଲି ହଁ ତାର ହ୍ୟାଣ୍ଡ ରାଇଟିଂ ଆମେ ପଠେଇବୁ ଏକ୍ସପର୍ଟକୁ ପଠେଇଲେ ଜଣାପଡ଼ିବ ପୋଲିସକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ କାଲି ମଧ୍ୟ ମୁଁ ଦିନସାରା ଥିଲି ସକାଳ 9ଟାରୁ ଆସିକିରି ଥିଲି ତାଙ୍କର ପୋଲିସମାନେ ଆସିକି ତାଙ୍କର ଡିଫରେଣ୍ଟ ଟିମ୍ରେ ସବୁ ତଦନ୍ତ କରୁଛନ୍ତି ପିଲାମାନଙ୍କୁ ଡାକିକିରି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି ମହିଳା କମିଶନ ଚେୟାରମ୍ୟାନ୍ ବି ଆସିଥିଲେ ତାଙ୍କ ସହିତ ବି ମୋର ଇଣ୍ଟରାକ୍ସନ୍ ହେଲା ସେ ବି ସବୁ କଥା ବୁଝାବୁଝି କରିକି ଯାଇଥିଲେ ରୁଚିକା ଆତ୍ମହତ୍ୟା ମାମଲାକୁ ନେଇ ହୁଲୁସ୍ତୁଲୁ ବିଧାନସଭା ସରକାରଙ୍କୁ ଘେରିଛନ୍ତି ବିରୋଧୀ ଯାହାର ଜବାବ ରଖିଛନ୍ତି ଖୋଦ୍ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ 3,100 କେସ୍ ରୁଚିକା ମହାନ୍ତିଙ୍କର କେସ୍ ସମେତ ଯେଭଳି ଭାବରେ କେସ୍ ଆଜି ଗୋଟିଏ ବି ରିପୋର୍ଟ ଆସିନାହିଁ ସେ ଦୃଷ୍ଟିକୋଣରୁ ସିବିଆଇ ତଦନ୍ତ କରିବା ପାଇଁ ଦୃଢ଼ ଦାବି ଆଜି ଆମେ ଉପସ୍ଥାପନ କରିଛୁ ଏବଂ ଆଜି ଗୃହରେ ଅନେକ ସଦସ୍ୟ ମଧ୍ୟ ଏ କଥାକୁ ସମର୍ଥନ ଦେଇଛନ୍ତି ଏବଂ ରାଜ୍ୟ ସରକାର ତୁରନ୍ତ ସିବିଆଇ ତଦନ୍ତ କରିବା ପାଇଁ ଆଗେଇ ଆସିବା ଦରକାର ଏ ବିଜେପି କଲେଜଟା ଅବସ୍ଥା ଏତେ ଶୋଚନୀୟ କରିଦେଲେଣି ବମ୍ ଫୁଟେଇବା ଛୁରୀ ମାରିବା ଘେରଉ କରିବା ତାଲା ପକେଇବା ଏଇଠି ଆତ୍ମହତ୍ୟା କରିବା ରୁଚିକା ଘୋର ଅନ୍ୟାୟ ସରକାର ହସ୍ତକ୍ଷେପ କରନ୍ତୁ ମୃତକଙ୍କ ମାଆ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଭିତ୍ତି କରି ଏବଂ ତାଙ୍କ ପକେଟରୁ ଯେଉଁ ଗୋଟେ ଲେଟର୍ ମିଳିଛି ସେ ଲେଟର୍ରେ ଯାହା ସବୁ ଲେଖା ଅଛି ସେଇ ସମସ୍ତ ତଥ୍ୟକୁ ଭିତ୍ତି କରି ବର୍ତ୍ତମାନ ଅନୁସନ୍ଧାନ ଆଗେଇଛି ଏବଂ ମୁଁ ଆଶା କରୁଛି ବହୁତ ଜଲ୍ଦି ସେ ଯେଉଁ କହିଛନ୍ତି ତାଙ୍କର ସେ ଷ୍ଟେଟମେଣ୍ଟରେ ଯେଉଁଟା ଚିଠିରେ ଅଛି ତାର ସବୁଦିଗକୁ ଅନୁଧ୍ୟାନ କରି ଆଗାମୀ ଦିନରେ ତାକୁ ଅପରାଧ ନିଶ୍ଚିତ ଏହା ପୂର୍ବରୁ ଗତ April 22 ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା ହଷ୍ଟେଲ ଛାତ୍ରରୁ ଡେଇଁ ଆତ୍ମହତ୍ୟା କରିଥିଲେ MBBS ଛାତ୍ର ନିଶାନ୍ତ କୁମାର ଗତବର୍ଷ November 3 ଯାଜପୁର ଧାନମଣ୍ଡଳରେ ଥିବା GIT ଛାତ୍ରୀ ସ୍ମୃତିଶ୍ରୀଙ୍କ ଆତ୍ମହତ୍ୟା ରହସ୍ୟରୁ ଏବେ ବି ହଟିନି ପରଦା ଗତ May 18 ବାଲେଶ୍ୱର ସହରର ଏକ ଯୁକ୍ତ 2 ବିଜ୍ଞାନ ଆବଶ୍ୟକ କଲେଜର ଶେଷ ବର୍ଷର ଛାତ୍ରୀ ସାବିତ୍ରୀ ବେହେରା ନିଜ ସହପାଠୀ ଓ ହଷ୍ଟେଲ ୱାର୍ଡେନ୍ଙ୍କ ରାଗିଂର ଶିକାର ହୋଇ ହଷ୍ଟେଲର 4 ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା ଏବେ ବି ନ୍ୟାୟରୁ ବଞ୍ଚିତ ଏ ସବୁ ପରିବାର ରେଗିଂ ତ କରିଛନ୍ତି ସିଓର କ'ଣ ପାଇଁ ଏମାନେ ଯେଉଁ କହୁଛନ୍ତି ପଇସା ଚୋରି କରିଛି ତେଣୁ ରେଗିଂ କରିଛନ୍ତି ଖିଆପିଆ ପଲା ଖାଇ ସାରିଲା ପରେ ପରେ ରେଗିଂ କରିଛନ୍ତି ରେଗିଂ କରିକି ସବୁ ବିଭିନ୍ନ ପ୍ରକାର ଗାଳିଗୁଳ କରିକି ଲାଷ୍ଟରେ ଆମର ଠାକୁରକୁ ବି ଇଏ କରିଛନ୍ତି ଶପଥ ପାଠ କରିଛନ୍ତି ତାକୁ ମୁଁ ନ୍ୟାୟ ଚାହୁଁଛି ନ୍ୟାୟ ଚାହୁଁଛି ଯେ ଯେଉଁମାନେ ବି ସେମିତି କରିଛନ୍ତି ସେମାନେ ସେମିତି ଦଣ୍ଡ ପାଆନ୍ତୁ ସେ 5 ଉପରକୁ ଗୋଟେ ବେଳେ ଚଢ଼ିକି ଡିଆଁ ମାରିବ ପୁଣି ଡିଆଁ ମାରିଲା ପରେ ତାର କିଛି ବି କୌଣସି କିଛି ହେବନି ସେଇଟା କହିଲା ବେଳକୁ ସେମାନେ କହୁଛନ୍ତି ନା ହଁ ଆମେ ଫଟୋ ଉଠେଇକି ରଖିଛୁ ନା କେମିତି ଫଟୋ ଉଠେଇଲେ ଦେଖିଲା ବେଳକୁ ଫଟୋରେ ତାଙ୍କର କିଛି ବି ବାହାରୁନି
ସେ ଫଲ୍ସ ଗୋଟେ ଫଟୋ କେଉଁଠି କିସ କରିକି କହୁଛନ୍ତି ଏଇଟା ଆମେ ଫଟୋ ଉଠେଇଛୁ ବୋଲିକରି, କିନ୍ତୁ ପ୍ରକୃତିରେ ତାକୁ ମାରି ହିଁ ଦିଆଯାଇଛି। ଗତ 2 ବର୍ଷ ମଧ୍ୟରେ ଦେଶରେ ରାଗିଂ ମାମଲା ରିପୋର୍ଟ କରୁଥିବା ରାଜ୍ୟ ମଧ୍ୟରେ ଓଡ଼ିଶା ତୃତୀୟ ସର୍ବାଧିକ। UGC ଆଣ୍ଟି ରାଗିଂ ହେଲ୍ପଲାଇନ୍ ଅନୁଯାୟୀ 2021-22 ଶିକ୍ଷାବର୍ଷରେ ଏପ୍ରିଲ 3 ସୁଦ୍ଧା 21 ମାମଲା ରିପୋର୍ଟ ହୋଇଛି, ଯେତେବେଳେ କି 2020-21 ଶିକ୍ଷାବର୍ଷରେ ଏହି ମାମଲା ଥିଲା 39। ଗତ 2 ବର୍ଷରେ ମୋଟ 60 ମାମଲା ହୋଇଛି। ଏ ଭିତରୁ ଅଧିକାଂଶ ମାମଲା ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରୁ ହିଁ ଆସିଛି। ରାଗିଂ ପାଇଁ ଛାତ୍ରଛାତ୍ରୀ ଆତ୍ମହତ୍ୟାକୁ ବାଛୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଏନେଇ କାଉନ୍ସେଲିଂ କରିବା ଆବଶ୍ୟକ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍। ପେରେଣ୍ଟସ୍ ଆଉ ଟିଚର୍ସ ଅଥରିଟିଜ୍ ସୁଡ୍ ବି ଇନ୍ କମ୍ୟୁନିକେସନ୍, ସେ ଗୋଟେ ମେକାନିଜମ୍ ଆମକୁ ରଖିବାକୁ ପଡ଼ିବ ଯେଉଁଠିକି ଆମେ ଆମ ଛୁଆମାନଙ୍କୁ ପ୍ରୋଟେକ୍ଟ କରିବା। ସୋ ମେଣ୍ଟରିଂ ସିଷ୍ଟମ୍ ହେଲ୍ପସ୍, କ୍ଲାସ୍ରେ ମନିଟରିଂ ସିଷ୍ଟମ୍ ହେଲ୍ପସ୍, ଟିଚର୍ସ କାଉନ୍ସିଲର୍ସ ଆଜିକାଲି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ଛୁଆମାନେ ମେଣ୍ଟାଲି ଦେ ଆର୍ ଭେରି ଭେରି ଭଲନରେବଲ୍, ଦେ ଭେରି ଟିକେ ବେଶୀ ତାଙ୍କ ବ୍ରେନ୍ ଇଜ୍ ଟୁ ମଚ୍ ଡେଭଲପ୍ ଏନ୍ ଇଟ୍ କମ୍ସ ଟୁ ସେନ୍ସ, ଦେ ଭେରି ସେନ୍ସିଟିଭ୍ ନାଓ। ସୋ ଆମକୁ ତାଙ୍କ ବିଷୟରେ ଭାବିବାକୁ ପଡ଼ିବ। ରାଗିଂ ରୋକିବାକୁ UGCର ନିର୍ଦ୍ଦେଶାବଳୀ ରହିଛି। ଶିକ୍ଷାବର୍ଷ ଆରମ୍ଭରୁ ସମସ୍ତ ବିଶ୍ୱବିଦ୍ୟାଳୟରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ହେବ। ଆଣ୍ଟି ରାଗିଂ ସେଲ୍ ପ୍ରତିଷ୍ଠା ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ବାଧ୍ୟତାମୂଳକ। ୟୁନିଭର୍ସିଟି ବ୍ରୋଚରରେ ଆଣ୍ଟି ରାଗିଂ ସମ୍ପର୍କରେ ଉଲ୍ଲେଖ ରହିବ। ସେହିପରି ୱେବସାଇଟ୍ରେ ଆଣ୍ଟି ରାଗିଂ କମିଟି ନୋଡାଲ ଅଫିସରଙ୍କ ଠିକଣା ଓ ଫୋନ୍ ନମ୍ବର ରହିବ। ନାମ ଲେଖା ସମୟରେ ସମସ୍ତ ଛାତ୍ରଛାତ୍ରୀ ଅଣ୍ଡରଟେକିଂ ଦେବା ବାଧ୍ୟତାମୂଳକ। ଆଣ୍ଟି ରାଗିଂ ନେଇ ନିୟମିତ ଭାବେ ଛାତ୍ରଛାତ୍ରୀଙ୍କ କର୍ମଶାଳା ଓ ଆଲୋଚନାଚକ୍ର କରିବେ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅଭିଯୋଗ କରିବାକୁ ଚାହିଁଲେ UGCର ଆଣ୍ଟି ରାଗିଂ ହେଲ୍ପଲାଇନ୍ ନମ୍ବର 1800180055522ରେ ଜଣାଇପାରିବେ ଛାତ୍ରଛାତ୍ରୀ। ରାଗିଂ ବିରୋଧରେ ଇମେଲ୍ କରିବାକୁ ଚାହିଁଲେ helpline@antiragging.inରେ ଅଭିଯୋଗ କରିପାରିବେ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।